ଖାଇ ସାଙ୍ଗ ମାନେ କେମିତି ଅଛନ୍ତି? ଭଲ ଥିବେ ମୁଁ ଆଶା କରୁଛି। ତ ଆମେ ଆଜି ଆସିଛେ ମୁକ୍ତେଶ୍ୱର ମନ୍ଦିର ଏକାଦଶୀ ସପ୍ତାହୀର ଏଇ ମନ୍ଦିର। ଚାଲନ୍ତୁ ଦେଖିବା ମୁକ୍ତେଶ୍ୱର ମନ୍ଦିରର କିଛି ରହସ୍ୟ ବିଷୟରେ। ଇଏ ହେଉଛି ମୁକ୍ତେଶ୍ୱର ମନ୍ଦିରର ମୁଖ୍ୟ ଗେଟ୍ ଯେଉଁଠି ଆମେ ଏଣ୍ଟ୍ରି କରିବା। ମୁକ୍ତେଶ୍ୱର ମନ୍ଦିର ଏକ ମୁଖ୍ୟ ପ୍ରବେଶ ପଥ ଅଛି ଯାହାକୁ ମୁକ୍ତେଶ୍ୱର ତୋରଣ ବୋଲି କୁହାଯାଏ। ଏଇ ଯେଉଁ ମୁକ୍ତେଶ୍ୱର ମନ୍ଦିର ଦେଖୁଛନ୍ତି ଇଏ ବହୁତ ଖୋଳା ହେଇକି ବନା ହେଇଛି। କୋଠରୀ ଗୁଡ଼ାକ ବି ବହୁତ ବଡ଼ ବଡ଼ କୋଠରୀ ଅଛି। ମୂର୍ତ୍ତି ଗୁଡ଼ାକ ବି ବହୁତ ଖନ୍ଦନ କରିକି ଯାହାକି ପୁରୁଣା ଶାସ୍ତ୍ର ବିଷୟରେ ଲେଖା ହୋଇଅଛି। ଶ୍ରୀକ୍ଷେତ୍ର ମନ୍ଦିର ଏବଂ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଅନେକ ମନ୍ଦିର ମଧ୍ୟ ରହିଛି। ମୁକ୍ତେଶ୍ୱର ମନ୍ଦିରର ଅନ୍ୟତମ ଉଲ୍ଲେଖନୀୟ ଶିଶି ହେଉଛି ଏହାର ସୁନ୍ଦର ଏବଂ ଜଟିଳ ଖୋଦନ। ଏଠାକୁ ଆସିଲେ ଆପଣ ଦେଖିବେ ରାମାୟଣ ଓ ମହାଭାରତର ସବୁକିଛି ଦୃଶ୍ୟ ମାନେ ଏଠି ସବୁ ଆଙ୍କିତ ହେଇକି ରହିଛି ବା ଖୋଦିତ କରାଯାଇଛି। ଭଗବାନ ଶିବଙ୍କ ପାଇଁ ଆସୁଥିବା ଭକ୍ତମାନେ ପ୍ରାର୍ଥନା ଏବଂ ଆଶୀର୍ବାଦ ପାଇଁ ଏଠିକି ସବୁବେଳେ ଆସନ୍ତି। ଏହା ଗନ୍ତବ୍ୟ ସ୍ଥଳ ବି କୁହାଯାଏ। ଏହି ମନ୍ଦିରକୁ ଆଧ୍ୟାତ୍ମିକ ଆରୋଗ୍ୟ ସ୍ଥାନ ଭାବରେ ମଧ୍ୟ ବିବେଚନା କରାଯାଏ। ଏଠାକୁ ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି ଯେଉଁମାନଙ୍କର ଶାନ୍ତି ଏବଂ ସୁଖ କାମନା ପାଇଁ ଯେଉଁମାନେ ଯାଆନ୍ତି ସେମାନେ ଏଠି ଆସନ୍ତି ମୁକ୍ତେଶ୍ୱର ମନ୍ଦିରକୁ। ସାଂସ୍କୃତିକ ତଥା ଆଧ୍ୟାତ୍ମିକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଏହି ମନ୍ଦିର। ଆପଣ ଏଠି ଆସିବେ ବହୁତ ବଡ଼ ମାନେ ମନ୍ଦିର ତ ଏତେ ବଡ଼ ବଡ଼ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଚାରିପଟି ପୁରା ପାର୍କ ଟାଇପ୍ର ପୁରା ବଗିଚା କରିଦେଇଛନ୍ତି ବହୁତ ବଢ଼ିଆ ବି ଲାଗୁଛି। ଚାରିପଟି ଯାଉ ବହୁତ ପିଲା ବି ଆସିକି ସେଇ ଜାଗ ମାନେ କଲେଜ ପିଲା ବି ଆସିକି ବସାବସି ଉଠେଇ କରନ୍ତି। କ'ଣ ଦେଖିବା ଶାନ୍ତିପୂର୍ଣ୍ଣ ଏବଂ ଶାନ୍ତ ସ୍ଥାନ ଯାହା ଧ୍ୟାନ ଏବଂ ପ୍ରତିଫଳନ ପାଇଁ ଉପଯୁକ୍ତ। ବହୁ ଚର୍ଚ୍ଚିତ ଶିବ ମନ୍ଦିର ମଧ୍ୟରୁ ମୁକ୍ତେଶ୍ୱର ମନ୍ଦିର ଓଡ଼ିଶା ସହରର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇପାରିଛି ଯାହାକୁ ମନ୍ଦିର ସହର ବା ମନ୍ଦିର ରାଜଧାନୀ ମଧ୍ୟ କୁହାଯାଏ। ଏବେ ଚାଲନ୍ତୁ ଯିବା କେଦାରନାଥ ମନ୍ଦିର। କେଦାରନାଥ ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ରାଜା ଲଲାଟେ ଡୁ କେଶରୀ ଦୁଇ ପ୍ରେମୀଙ୍କ ସ୍ମୃତିକୁ ନେଇକି ଏହି ମନ୍ଦିର ନିର୍ମାଣ କରିଛନ୍ତି। କେଦାର ଏବଂ ଗୌରୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କେଦାରଙ୍କୁ ଏକ ବାଘ ଦ୍ୱାରା ହତ୍ୟା କରାଯାଇଥିଲା ଏବଂ ଏହି ଖବର ଶୁଣି ମା ଗୌରୀ ନିଜକୁ ବୁଡ଼ାଇ ଦେଇଥିଲେ। ଯାହାକି କୁହାଯାଉଛି ଯେ ଏହି ମନ୍ଦିରକୁ କୌଣସି ପ୍ରେମୀ ଯୁଗଳ ଯଦି କୌଣସି ବାଧା ବିଘ୍ନ ଏବଂ କିଛି ସମ୍ମୁଖୀନ ନକରି ବିବାହ କରିବା ପାଇଁ ପ୍ରାର୍ଥନା କରିବାକୁ ଏଠାକୁ ଆସନ୍ତି ମା ଗୌରୀଙ୍କୁ ପ୍ରାର୍ଥନା କରନ୍ତି। ତ ଚାଲନ୍ତୁ ଏବେ ଦେଖିବା ଏଇଟା ହେଉଛି ମା ଗୌରୀଙ୍କ ମନ୍ଦିର। ଆଗକୁ ଯିବା ଆଗରେ ଦେଖିବା ମା ଗୌରୀଙ୍କ ଗୌରୀଙ୍କୁ ଦେଖିବା କାହିଁକିନା ଭିତରକୁ ତ ଆଲାଉ ନାହିଁ କ୍ୟାମେରା କେତେବେଳେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ମାଆଙ୍କ ପାଇଁ ଗୋଟେ ସବସ୍କ୍ରାଇବ ଲାଇକ୍ ଓ କମେଣ୍ଟ ଲେଖିଦିଅନ୍ତୁ ଜୟ ଜୟ ମାଆ ଗୌରୀ କହିକି। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି ଆପଣ ମୋ ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ ତ ମୁଁ ଆଗକୁ ଆପଣଙ୍କୁ ବହୁତ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣି ଆସିପାରିବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ପୁଣି ଦେଖା ହେବା।